The rise of ଓଡ଼ିଶାର ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମ ଟିମ୍ ପହଞ୍ଚି ଯାଇଛି ନୟାଗଡ଼ ଜିଲ୍ଲାର ପିଆଶାଳିଆ ଗ୍ରାମରେ, ଯେଉଁ ଗ୍ରାମରେ କିଛି ବ୍ୟକ୍ତିଙ୍କ ଦ୍ୱାରା ମାନବିକତାର ପରିଚୟ ବେଶ୍ ପରିଦୃଷ୍ଟ ହୋଇପାରିଛି। ବାତ୍ୟା ମନ୍ଥାର ପ୍ରକୋପର ରାତିରେ ଯେତେବେଳେ ଜଣେ ଗୋମାତା ଗୋଟାଏ ଗଭୀର ନାଳ ମଧ୍ୟରେ ପଡ଼ିଯାଇଥିଲେ, ସେହି ସମୟରେ ରାତ୍ର 2ଟା ପର୍ଯ୍ୟନ୍ତ ସଂଘର୍ଷ କରି କିପରି ଗୋମାତାଙ୍କୁ ଉଦ୍ଧାର କରାଯାଇଛି ଓ ଚିକିତ୍ସା ଚାଲିଛି, ସେହି ବିଷୟରେ ଦେଖିନେବା ଏକ ସ୍ପେଶାଲ ରିପୋର୍ଟ। ଏହି ବିଷୟରେ ସବିଶେଷ ତଥ୍ୟ ଜଣାଇବେ ଆମ ପ୍ରତିନିଧି। 31 ତାରିଖ ଦିନ ରାତି 9ଟାରେ ଗୋମାତା କାବେରୀ ନୟାଗଡ଼ ଜିଲ୍ଲା ଦେବୋତ୍ତର କଲୋନୀ ଲେନ୍ ନମ୍ବର 5ରେ ଗୋଟେ ଗାତ ମଧ୍ୟରେ ପଡ଼ିଯାଇଥିଲେ। ଥିବେ, ଇଏ ହେଉଛନ୍ତି ସେଇ ଗୋମାତା କାବେରୀ। ଇଏ ହେଉଛି ଅସ୍ଥାୟୀ ମେଡ଼ିକାଲ ପିଆଶାଳିଆ। ଏବେ ଏହି ବିଷୟରେ ଆମେ କିଛିଟା ବିସ୍ତୃତ ଖବର ଜାଣିନେବା। ଆମ ସହିତ ଉପସ୍ଥିତ ଅଛନ୍ତି ଏହି ଗୋମାତାଙ୍କୁ ଉଦ୍ଧାର କରିଥିବା ଶିବଶଙ୍କର ଭାଇ। ଶିବଶଙ୍କର ଭାଇ, 31 ତାରିଖ ଦିନ ବାତ୍ୟା ମନ୍ଥାର ପ୍ରକୋପ, ସେହି ସମୟରେ ଆପଣ ଦେଖିଲେ କି ଗୋମାତାଙ୍କୁ ଦମକଳ ବାହିନୀ ଏମିତି ରାସ୍ତା ପରେ ମୁର୍ମୁଷ ଅବସ୍ଥା ଛାଡ଼ି ଚାଲି ଯାଇଛନ୍ତି। ତେବେ ଆପଣ କ'ଣ କଲେ ଏବଂ କେମିତି ଗୋମାତାଙ୍କୁ ଏଠାକୁ ନେଇକି ଆସିଲେ? ପ୍ରାୟ ରାତି 9ଟାରେ, ତା ପୂର୍ବରୁ ଆମର 2 ଜଣ ଭଉଣୀ ଆମର ପାଖରେ ଅଛନ୍ତି, ପ୍ରଶାନ୍ତ ଭାଇ ଏବଂ ଆଉ ଜଣେ ବଡ଼ ବୟସ୍କ ଲୋକ ଜଣେ ଥିଲେ, ଆହୁରି କିଛି ପିଲା ଥିଲେ। ଆମେ ସେଠି ଗଲା ଆସିକି ଦମକଳ ବାହିନୀ କ'ଣ କଲେ, ଗାତ ଭିତରୁ ତାକୁ ଉଦ୍ଧାର କଲେ ଏବଂ ଗାତ ପାଖରେ କିନା ଗୋମାତାଙ୍କୁ ରଖିଦେଲେ। କିନ୍ତୁ ଗୋମାତା ଉଠିପାରିଲେ ନାହିଁ। ଭାଇ ଆମର ବହୁତ ସେକାସେକି କଲେ ଏବଂ ତାକୁ ଖାଇବା ପିଇବା ଦେଲେ। ଆମ 2 ଜଣ ଭଉଣୀ ବି ସେଠି ବହୁତ ବ୍ୟସ୍ତ ହେଉଥିଲେ, ଆଉ ଜଣେ ଯେଉଁ ବୟସ୍କ ଲୋକ ଥିଲେ ସିଏ ବି ବହୁତ ତା ଚେଷ୍ଟା କରୁଥିଲେ। କିନ୍ତୁ ସେମାନେ ଆମକୁ ଫୋନ୍ କଲେ। ଫୋନ୍ କରିବା ପରେ ଆମେ ସେଠାକୁ ଗଲୁ, ଯାଇକି ଦେଖିଲୁ ଯେ ଗୋମାତାଙ୍କୁ ଉଦ୍ଧାର କରିବାକୁ ପଡ଼ିବ। ପୁଣି ଆମେ ପୁନର୍ବାର ଫାୟାର ଷ୍ଟେସନକୁ ଫୋନ୍ କଲୁ। ଫାୟାର ଷ୍ଟେସନକୁ ଫୋନ୍ କରିକି ଡାକିଲୁ ଏବଂ ଆମର ଯେଉଁ ଗୋ ସେବକ ଭାଇମାନେ ଅଛନ୍ତି ନୟାଗଡ଼ରେ, ତାଙ୍କୁ ବି ଡାକିଲୁ। ଡାକିକି ଆମେ ପୁଣି ତାଙ୍କୁ ଚେଷ୍ଟା କରିକି ଆଣିଲୁ। ରାତି ପ୍ରାୟ 1 ହେଲାଣି ପିଆଶାଳିଆ ମେଡ଼ିକାଲକୁ ଆଣିଲୁ। ଭାଇ ସମସ୍ତେ ମିଶିକି ବହୁତ ସେଦିନ ଆମେ କଷ୍ଟ ପାଇଛୁ। ମିନିମମ୍ 15-20 ଜଣ ଭାଇ ରାତି 1ରେ ଘରୁ ଗଲା ଆସି ରାତି 2ଟା ହେଲାଣି। ଆମର ଯେଉଁ ଭଉଣୀମାନେ ଆମକୁ ସହଯୋଗ କରିଥିଲେ, ଯେଉଁ ପାଖରେ ଥିଲେ ଭାଇମାନେ, ସେମାନେ ଗୋଟେ ଯଦି କେମିତି ଗୋମାତା ଭଲରେ ଚିକିତ୍ସା ହୁଅନ୍ତୁ, ଭଲ ହୁଅନ୍ତୁ। ଗୋମାତାଙ୍କୁ ଭଲ କରିବା ପାଇଁ ଆପ୍ରାଣ ଉଦ୍ୟମ କରିଥିବା ଆମ ସହିତ ଅଛନ୍ତି ପ୍ରଶାନ୍ତ କୁମାର ସାହୁ ଭାଇ। କେମିତି ଆପଣ ଗୋମାତାଙ୍କୁ ସେହି ସମୟରେ ଉଦ୍ଧାର କଲେ ଏବଂ କେମିତି ଏଠାକୁ ନେଇକି ଆସିଲେ? ସେ 31 ତାରିଖ ରାତିରେ ସେ ମଧୁସ୍ମିତା ଲେଙ୍କା ଆଡ଼ଭୋକେଟ୍ ଅଛନ୍ତି ଆମର ଭଉଣୀ, ତାଙ୍କଠୁ ଫୋନ୍ ପାଇକି ସେଠୁ ଗଲାବେଳକୁ ଦମକଳ ବାହିନୀ ଆସିକି ତାକୁ ବାହାର କରିକି ଚାଲି ଯାଇଥିଲେ। କିନ୍ତୁ ସେଠୁ ରାସ୍ତାକୁ ଆଣିବା ଅସମ୍ଭବ ହେଲାନି, ଯେହେତୁ ଆମ ପାଖରେ ରସି ଏବଂ ଅନ୍ୟାନ୍ୟ ଇକ୍ୱିପମେଣ୍ଟର ସୁବିଧା ଏତେ ନଥାଏ। ଧୀରେ ଧୀରେ ଆମର ଧୀରେ ଧୀରେ ଗ୍ୟାଦରିଂ ହେଲା, ହେଲେ ବି ସେମାନଙ୍କ ପାଖରେ ଇକ୍ୱିପମେଣ୍ଟ ଥିଲା। ପୁଣି ଆଉ ଥରେ ତାଙ୍କୁ କଲ୍ କରିକି ଡକାଗଲା ଏବଂ ସେମାନଙ୍କ ସହଯୋଗରେ ଆମେ ତାକୁ ସେମାନେ ରାସ୍ତା ଉପରେ ଛାଡ଼ିଦେଲେ। ରାସ୍ତା ଉପରେ ଛାଡ଼ିଦେଲା ପରେ ଆମକୁ ଚିନ୍ତା ପଡ଼ିଲା ଯେ ପୁଣି ରାତି ସାରା ବର୍ଷା ହେବାର ସମ୍ଭାବନା ଅଛି, ରାସ୍ତାରେ ସେଠି ରହିଲେ ସେ ବଞ୍ଚିବା ସମ୍ଭବ ହେବନି, ତେଣୁ କ'ଣ କରିବା? ସେତେବେଳେ ଶିବ ଭାଇ, ଶିବ ପ୍ରସାଦ ମହାନ୍ତି ଆମ ଭାଇ କହିଲେ ଯେ ମୋ ଗୋଶାଳାକୁ ନେଇଯିବା, ତାଙ୍କୁ ସେଠି ରଖିକି ଚିକିତ୍ସା କରି ଅନ୍ତତଃ ଆଶ୍ରୟ ମିଳିଯିବ, ଛାତରେ ମିଳିଯିବ ତା ମୁଣ୍ଡ ଉପର ପାଇଁ। ତେଣୁ ଆମେ ସମସ୍ତେ ଚେଷ୍ଟା କଲୁ କେମିତି ହେଲେ ଯେକୌଣସି ଉପାୟରେ ବି ଆମେ ସେଠି ପହଞ୍ଚାଇବା। ତେଣୁ ଜଣେ ଭାଇ ଯାଉଥିଲେ ସେଠି ଗାଡ଼ି ନେଇକି, ସେ ଯେତେବେଳେ ଦେଖିଲେ ଗହଳି ହେଇଛି, ଆମକୁ ଗାଡ଼ିର ଆବଶ୍ୟକତା ଥିଲା, ସେ କହିଲେ ମୋର ଗାଡ଼ି ଅଛି, ମୁଁ ନେଇକି ଛାଡ଼ିବି। ସିଏ ଗାଡ଼ିଟି ଦେଲେ ଏବଂ ତାଙ୍କ ଡ୍ରାଇଭର ସହିତ ବି ସହଯୋଗ କଲେ। ସମସ୍ତେ ମିଶିକି ତାକୁ ଉଠେଇକି ବଡ଼ କଷ୍ଟରେ ତାକୁ ବର୍ଷା ରାତି ଭିତରେ ତାକୁ ଆଣିକି ଏଠି 12ଟା 1 ରାତିରେ ପହଞ୍ଚିଲୁ। ଓହ୍ଲେଇକି ସେକାସେକି କରିକି ତାକୁ ପୁଣି ଆଉଥରେ ତାଙ୍କର ସେ ଯେଉଁ ରଖିଛନ୍ତି ଗୋଟେ ମେସିନ୍ ରଖିଛନ୍ତି, ତାକୁ ଠିଆ କରିବା ପାଇଁ ସୁବିଧା ହେବ କ୍ଲିପ୍ ଲଗେଇକି, ସେଥିରେ ଆମେ ତାକୁ ଠିଆ ଠିଆ କରିକି ଟିକେ ସୁବିଧା କରେଇକି ଗଲାବେଳକୁ ସେଇ 1:30 2ଟା ରାତି ହେଲାଣି। ତା ପରଠୁ ସେ ଭାଇ ଏକା ତାକୁ ସହଯୋଗ କରି ଖାଇବା କରିବା, ଚିକିତ୍ସା ସବୁ କରିବା କରୁଛନ୍ତି। ତେଣୁ ଆମେ ଦେଖିଲୁ ଯେତେବେଳେ ସିଏ ତାଙ୍କ କାନ୍ଧ ଉପରେ ସବୁତକ ଭାର ଏକା ଲଦି ହେଇଯାଉଛି, ତେଣୁ ଆମେ ସହଯୋଗର ହାତ ବଢ଼େଇଲୁ ଏବଂ କ'ଣ କ'ଣ ଆବଶ୍ୟକ ହେଲା ଯେତେବେଳେ ଆମେ ଯାହା ଟିକେ ପାଉଛୁ ସହଯୋଗ କରୁଛୁ। କିନ୍ତୁ ରୀତିମତ ଭାବରେ ସେ ତାଙ୍କର ସନିଆ ଭାଇ ଜଣେ ଅଛନ୍ତି, ଯିଏକି ଦେଖା ରଖା କରୁଛନ୍ତି ଏଠି, ଏବଂ ଶିବ ଭାଇ ସେ ରେଗୁଲାର ଏଇ କାମ କରୁଛନ୍ତି। ଆମେ କେବେ କେବେ ଟିକେ ସହଯୋଗ କରିଦେଉଛୁ, କିନ୍ତୁ ଆମେ ରେଗୁଲାର ଆସିପାରୁନୁ। ତେଣୁ ଏଇଭଳିଆ ବର୍ତ୍ତମାନ ଗାଈ ଟିକେ ଗର୍ଭ ଅଛି ବୋଲି ଆମେ ଅନୁମାନ କରୁଛୁ ଏବଂ ଗର୍ଭ ଅଛି, ଆଉ ତେଣୁ ତାଙ୍କ ଚିକିତ୍ସା କରିବାଟା ଟିକେ କଷ୍ଟକର ହେବ। ତେଣୁ ଆଗକୁ କ'ଣ ହେବ କହିପାରିବାନି, ସେ ଯାହା ବି ହେବ ଈଶ୍ୱରଙ୍କ ଇଚ୍ଛା, କିନ୍ତୁ ଆମେ ସେବା ଚିକିତ୍ସା ଜାରି ରହିବ। ଏଠାରେ ଆସିଲା ପରେ ପ୍ରତ୍ୟେକ ଗୋମାତାଙ୍କୁ ଚେରମୂଳି ଦେଇ ତାଙ୍କୁ ସେବା କରୁଥିବା ଜଣେ ବୈଦ, ସିଏ ହେଉଛନ୍ତି ସନିଆ ଭାଇ। ତାଙ୍କ ହାତରେ ଯାଦୁ ପ୍ରାୟ ଅଛି। ସେ ପ୍ରାୟ 111ଟି ଗୋମାତାଙ୍କୁ ଭଲ କରିସାରିଲାଣି। ତ ଏଇ ଗୋମାତାଙ୍କ ପାଇଁ ମଧ୍ୟ ସେ ତାଙ୍କ ଆପ୍ରାଣ ଉଦ୍ୟମ ଧରି ଚେଷ୍ଟା କରୁଛନ୍ତି। ତ ଆମ ପାଖରେ ଅଛନ୍ତି ସନିଆ ଭାଇ। ତ ସନିଆ ଭାଇ, କେମିତି ଆପଣ ଗୋମାତାଙ୍କୁ ସେବା? ନମସ୍କାର ଆଜ୍ଞା। ଆଜ୍ଞା, ତ ଆପଣ କେମିତି ଗୋମାତାଙ୍କୁ ସେବା କରୁଛନ୍ତି ଆଉ ୟାଙ୍କର କ'ଣ ହେଇଛି? ମୁଁ ଗୋମାତା ସେବା କରିବାରେ 111ଟା ସେବା କଲିଣି। ଏଇ ଗୋମାତାଟିକୁ ରାତିରେ ଆମେ ଆଣିଲୁ। ଗୋମାତାକୁ ରାତିରେ ଆଣିବା ପରେ ତା ଆଉ ପଛ ଖଞ୍ଜା ଖସି ଯାଇଛି, ଯୋଡ଼ାକ ଅଣ୍ଟା ଭାଙ୍ଗି ଯାଇଛି। ତାକୁ ଆମେ ବହୁତ ଚେଷ୍ଟା କରିକି ଚେରମୂଳିକା ବହୁତ ଜିନିଷ ତାକୁ ଲଗେଇକି କରୁଛୁ। ଏବେ ବି ଆମେ ଚେରମୂଳିକା ବି ତାକୁ ଖରଡ଼ୁଛୁ ଆମେ ଲଗେଇବୁ ବୋଲି, ତାକୁ ଆମେ ଚେଷ୍ଟା କରୁଛୁ। ସବୁ ଭାଇମାନେ ଆମକୁ ଟିକେ ସାହାଯ୍ୟ କଲେ ଆମେ ଟିକେ ଗାଈଟି ଆମର ଉପକୃତ ପାଇବେ। ଶିବ ଭାଇ ସାହାଯ୍ୟ କରୁଛନ୍ତି, ବହୁତ ପ୍ରକାର ଆସୁଛନ୍ତି। ସେ ସବୁଦିନ ସକାଳୁ ରୁଟି, ସନ୍ଧ୍ୟା ସେ ରୁଟି 10 ଥର ଆଣିକି ଗାଈ ବାଛୁରୀ ସେ ଖାଇବା ପିଇବା ସବୁ ଦାୟିତ୍ୱ ନେଉଛନ୍ତି। ଏଠି ଆମର ଭାଇମାନେ ବି ସେମାନେ ସାହାଯ୍ୟ ପତ୍ର କରୁଛନ୍ତି, କୁଣ୍ଡା ଦାନା ସବୁ ଭାଇ ଆଣି ଦେଉଛନ୍ତି। ମୁଁ ତାଙ୍କ ସେବା ମୁଁ କରୁଛି, ମୁଁ ଯେତିକି ଜାଣିଛି ସେତିକି ମୁଁ କରୁଛି। ବାସ୍ତବରେ ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଏହିଭଳି କିଛି ଦେବଦୂତଙ୍କ ପ୍ରୟାସରେ ଗୋମାତା ମରଣ ମୁହଁରୁ ମଧ୍ୟ ବଞ୍ଚି ଆସିପାରିଲେ ଏବଂ ଏହି ପ୍ରୟାସ ତଥା ସଂଘର୍ଷକୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଆମେ ବର୍ତ୍ତମାନ ସରକାରଙ୍କୁ ଏବଂ ଯୁବପିଢ଼ିକୁ, ଖାସ କରି ପ୍ରଶାସନକୁ ନିବେଦନ କରୁଛୁ ଯେ ଗୋମାତାଙ୍କର କେମିତି ଭଲ ଚିକିତ୍ସା ହେଇପାରିବ, ତାଙ୍କର କେମିତି ସୁରକ୍ଷା ହେଇପାରିବ, ସେ ଦୃଷ୍ଟିରେ ସେ ପ୍ରତି ଦୃଷ୍ଟି ଦିଅନ୍ତୁ। ଗ୍ରାଉଣ୍ଡ ଜିରୋରୁ Himanshu Satapathy, the rise of Odisha. ଯଦି ଆପଣ ଗୋମାତା ତଥା ଅସହାୟଙ୍କ ନିମନ୍ତେ ସାହାଯ୍ୟ କରିବାକୁ ଚାହାନ୍ତି ତଥା ଏକ ସୁସ୍ଥ ଏବଂ ଉନ୍ନତ ସମାଜ ନିମନ୍ତେ ଯୋଗଦାନ କରିବାକୁ ଉତ୍ସୁକ, ତ ଏହି ନମ୍ବର 9 6 6 8 2 0 4 8 9 5ରେ ଯୋଗାଯୋଗ କରି ନିଜର ଯୋଗଦାନ କରିପାରିବେ ଏବଂ ଆପଣଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା 1 ଟଙ୍କା ମଧ୍ୟ ଜଣେ ଗୋମାତା ତଥା ଅସହାୟଙ୍କ ମୁହଁରେ ହସ ଫୁଟାଇ ପାରିବ। ତ ଏବେ ବିଦାୟ ଦିଅନ୍ତୁ, ରହିଲି। ଦେଖା ହେବା ପୁଣି ଆଉ ଗୋଟେ ଅଧ୍ୟାୟରେ। ଜୟ ଜଗନ୍ନାଥ।